ବନ୍ଧ ପୁନରୁଦ୍ଧାର କେବେ? ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଲାଣି ବାଲିଡିହା ବନ୍ଧ। ବର୍ଷା ଦିନେ ବି କେନାଲରେ ମାଡ଼ୁନି ପାଣି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ବାଲିଡିହା ଡ୍ୟାମ। ଏଠାରେ ଥିବା ପଳପଳା ନଦୀ ବର୍ଷା ଦିନେ ଗ୍ରାମବାସୀଙ୍କ ପାଇଁ କାଳ ସାଜିଥିଲା। ତେଣୁ ପୂର୍ବତନ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏଠାରେ ବାଲିଡିହା ଡ୍ୟାମ ନିର୍ମାଣ କରାଇଥିଲେ। 173 ମିଟର ଲମ୍ବ ଏହି ଡ୍ୟାମଟି ଦୁଇପଟେ ଛୋଟ ଛୋଟ ହୁଡ଼ି ବା ପାହାଡ଼କୁ ନେଇ ନିର୍ମାଣ ହୋଇଛି। ସମ୍ପୂର୍ଣ୍ଣ ମାଙ୍କଡ଼ା ପଥରରେ ନିର୍ମିତ ଏହି ଡ୍ୟାମରେ ରହିଛି 22ଟି ଡିଷ୍ଟ୍ରିବ୍ୟୁଟାରୀ। ଡ୍ୟାମରୁ 2ଟି କେନାଲ ଯୋଗେ ଯୋଗାଣର ବ୍ୟବସ୍ଥା ମଧ୍ୟ ରହିଛି। ମାତ୍ର ଏହା ଏବେ ପୋତି ହେବାକୁ ବସିଲାଣି। ପଇସା ଆସୁଛି, କାମ ହେଉଛି, କିନ୍ତୁ କେମିତି କାମ ହେଉଛି କେହି ସେ କାମର କିଛି ମୂଲ୍ୟ ରହୁନି। କିଛି ପାଣି ତ ଷ୍ଟକ୍ ରହୁନି। ଏଗୁଡ଼ା ଫୁଲ ଖରାଦିନେ ଚାଷ ହେଉଥିଲା, ତା ବର୍ଷା ଦିନ ତ ନର୍ମାଲି ହେବ ଚାଷ ଆଧାରରେ, ତାପରେ ଏବେ ତ କିଛି ହେଉନି। ଖରାଦିନ ଚାଷ ବନ୍ଦ, ପୁରା ଏଟା ପାଣି ରହୁନି, ପୁରା ଶୀର୍ଣ୍ଣ ଅବସ୍ଥା। ଏଠି ଯେଉଁ ପଥର ପଡ଼ିଛି ସବୁ ବର୍ତ୍ତମାନ ଦିଆହେଇଛି, ଏଗୁଡ଼ା ଏ ପଥରରେ କିଛି ବି ପଥରରେ କିଛି ଲାଭ ନାହିଁ। ସେ ଏଗୁଡ଼ା ଗଭର୍ଣ୍ଣମେଣ୍ଟର କ'ଣ ପ୍ଲାନ ଏଠି ଏମିତି ସବୁ କରିଛି ସବୁ? ଛୁଆବେଳୁ ଯାହା ଦେଖୁଛୁ ସେ ଅବସ୍ଥା ହଉ ନାହିଁ। ଯାହା ଏଇଟା ଥିଲା ରଜାଙ୍କର ଦାନ ଥିଲା, ମହାରାଜା ଯାହା କରିଦେଇଥିଲେ ସେଇଥିରେ ବହୁତ ଭଲ ଥିଲା। ଏବେ ସରକାରଙ୍କର ଉଦାସୀନତା ମନୋଭାବ କି ତାଙ୍କର କ'ଣ କିମ୍ବା ଇଏଙ୍କ ପ୍ରିୟପ୍ରୀତି ପଙ୍କ ହେଇକି ପୋତି ହେଇଗଲାଣି। ଡ୍ୟାମ ଅଲରେଡ଼ି ପୋତି ହେଇଗଲାଣି, ତାକୁ ପୁଣି ସଂକୀର୍ଣ୍ଣ କରି କରି ଚାଲିଲାଣି। ବନ୍ଧର ଉନ୍ନତିକରଣ ପାଇଁ 2018-19 ଆର୍ଥିକ ବର୍ଷରେ ମୟୂରଭଞ୍ଜ ଜଳସେଚନ ବିଭାଜନ ପକ୍ଷରୁ 2,61,29,140 ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର ଏହାର ସଠିକ୍ ପୁନରୁଦ୍ଧାର ହୋଇନଥିବାରୁ ଦୂର ହେଉନି ଚାଷୀଙ୍କ ସମସ୍ୟା। ଶହ ଶହ ହେକ୍ଟର ଚାଷଜମିକୁ ପାଣି ଯୋଗାଉଥିବା ବନ୍ଧଟି ସରକାରଙ୍କ ଉଦାସୀନତା ଯୋଗୁଁ ଏବେ ପୋଖରୀ ହେବାକୁ ବସିଲାଣି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଜୋର ଧରିଛି ଦାବି। କେଉଁ ଇଞ୍ଜିନିୟରଙ୍କର ଏ କଥା ଇଏ ବିଚାର ପଶିଲା, ରାଜ୍ୟ ସରକାର ମଧ୍ୟ କ'ଣ କରୁଛନ୍ତି? କାଲିକା ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଦେଖିବେ ଆପଣ। ଦାନା ବାନ୍ଧୁଛି, କେମିତି ଉପର ଚାଷୀ ତଳ ଚାଷୀ ଠିକ୍ ସମୟରେ ପାଣି ପାଇବେ, ଲୋକଙ୍କର ଜମିରେ ପାଣି ମାଡ଼ିବ, ସେ କଥା ନ କରିକି ଏମାନେ କାଲି ପଇସା ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଏଇ ବର୍ଷ ମଧ୍ୟ 3.5 କୋଟି ଟଙ୍କାର କାମ ହେଇଛି, ଆପଣମାନେ ଦେଖି ଆସିବେ, ଯାଉନ ପଙ୍କ ପୁଣି ଭର୍ତ୍ତି ହେଇଗଲାଣି। ଏ ସୁଇସ୍ ଗେଟ୍ ଗା ଯେ ଥିଲା ସେଗା କପରରୁ ତିଆରି ହେଇଥିଲା, ସୋ ରଷ୍ଟିଂ ୱାଜ୍ ନଟ୍ ଅ ପ୍ରୋବ୍ଲେମ୍। ତାପରେ ସେଟାକୁ କାଢ଼ି କରି ସେମାନେ ଷ୍ଟିଲ୍ ପ୍ଲେଟ୍ ପକେଇଦେଲେ, ତାପରେ ବର୍ଷା ଦିନ ଯେବେ ସିଲ୍ଟଟା ଜମିଗଲା ତାକୁ ଠେଲି କରି ତାକୁ ଭାଙ୍ଗିଦେଲେ, ତାପରେ ଦେ ୱାଜ୍ ନୋ ୱାଟର୍ ରିଟେନ୍ସନ୍ ଇନ୍ ବାଲିଆ ବନ୍ଧ। ଆଜି ପ୍ରୋବ୍ଲେମ୍ ହେଉଛି କ'ଣ, ସେ ଯେଇଠି ମଝିଟା ହେଇଛି ସେଇଠି ସିଲ୍ଟିଂ ହେଇଯାଉଛି, ସେମାନେ ଆଉ ସେ ତାକୁ ସଫା କରିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ କ୍ୱିକ୍ଲି ଥିଙ୍କ୍ ଆବାଉଟ୍ ସେ କେମିତି ରିଟେନ୍ କରିବେ ପାଣି ବାଲିଆ ବନ୍ଧରେ। ମାଟିରେ ମିଶିବାକୁ ବସିଲାଣି ରାଜରାଜୁଡ଼ା ଅମଳର ପୁରାତନ ନଦୀ ବନ୍ଧ। କେନାଲରେ ପାଣି ମାଡ଼ୁନଥିବାରୁ ଏପଟେ ଚାଷଜମିକୁ ମାଡ଼ି ପାରୁନି ପାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।